ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର କୁନାଲ କମ୍ପାନୀ ଗେଟ୍ ସମ୍ମୁଖରେ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ୍ୟୁ ହୋଇଛି। ମୃତକ ହେଲେ ପରଜଙ୍ଗ ଥାନା ବାରିହାପୁର ଗ୍ରାମର ହିତବନ୍ଧୁ ବିଶ୍ୱାଳ। ସୂଚନା ଅନୁଯାୟୀ ସେ ଆଜି ସକାଳୁ ଡ୍ୟୁଟି କରିବା ପାଇଁ ତାଳଚେର ଏମ୍ସିଏଲ୍ ଯାଉଥିବା ସମୟରେ କୁନାଲ କମ୍ପାନୀ ଗେଟ୍ ସମ୍ମୁଖରେ ଏକ କ୍ରୋମାଇଟ୍ ବୋଝେଇ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ଉକ୍ତ ଟ୍ରକ୍କୁ ଜବତ କରି ଡ୍ରାଇଭରକୁ ଗିରଫ କରିବା ସହ ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।